ଆଜି ଗୋଟେ କଥା କହିବି। ଟିଉସନ୍ ଚାଲିଗଲେ ପିଲା କେହି ମଣିଷ ହେଇଯାଆନ୍ତିନି। ଆଜି ଗୋଟେ ରିକ୍ସାବାଲାର ଛୁଆ ଆଜି ସେ କଲେକ୍ଟର ହେଇଛି। କାହିଁକି? ତାର ପରିଶ୍ରମ ଆଜି ସଫଳ ହେଇଛି। ତା ବାପାର ଆଜି ମାନ ରଖିଛି। ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ଯେ ରିକ୍ସାବାଲାର ଝିଅ ଆଜି କଲେକ୍ଟର। କିନ୍ତୁ ତା ବାପ ତା ଝିଅ ମନା କଲା, ବାପା ତମେ ହେଉଛି ରିକ୍ସା ଚଲାଅନି। ବାପା କହିଲା, ନାରେ ମା, ରିକ୍ସା ହେଉଛି ମୋ ଜୀବନ। ଆଜି ରିକ୍ସା ଚଲେଇ ତତେ ବଡ଼ ମଣିଷ କରିଛି। ମଲା ପର୍ଯ୍ୟନ୍ତ ମୁଁ ରିକ୍ସା ଚଲେଇବି। ଜୟ ଜଗନ୍ନାଥ।